ବାହା ହୋଇଛୁ ମାନେ ଶାରୀରିକ ସମ୍ପର୍କ ନିହାତି ଦରକାର। ଶାରୀରିକ ସମ୍ପର୍କ ନ ରହିଲେ ବାହାଘରର ମୂଲ୍ୟ ନାହିଁ। ମିଳନ ନହେଲେ ସବୁ କିଛି ବିନାଶ ହୋଇଯିବ। ଶାରୀରିକ ସମ୍ପର୍କ ବୈବାହିକ ଜୀବନରେ କେତେ ଯେ ଆବଶ୍ୟକତା, ତାହା ଏହି ମାମଲାରୁ ଜଣାପଡ଼ିଯାଇଛି। ଶାରୀରିକ ସମ୍ପର୍କ ନ ରହିଲେ ସବୁ କିଛି ନଷ୍ଟ ହୋଇଯିବ, ସମ୍ପର୍କ ହେଉ କି ଆଉ କିଛି। ଆମ ଭିତରେ ଶାରୀରିକ ସମ୍ପର୍କ ନାହିଁ। ମୁଁ ବହୁତ ମାନସିକ ନିର୍ଯାତନା ପାଉଛି। ଫ୍ୟାମିଲି କୋର୍ଟରେ ବର୍ଷା ବିପକ୍ଷରେ ଅନୁଭବଙ୍କର ଏମିତି ପିଟିସନ ଫାଇଲ ହେବା ପରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଆଉ ଏବେ ଚର୍ଚ୍ଚା ହେଉଛି ଯେ ବର୍ଷାଙ୍କର ଛୁଆ ମଧ୍ୟ ଦରକାର ନଥିଲା। ଶାରୀରିକ ସମ୍ପର୍କ ସବୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବା ନିହାତି ଆବଶ୍ୟକ। ଏହା ହେଉଛି ଗୋଟିଏ ପରିବାରର ଆଗକୁ ନେବାର ମାଧ୍ୟମ। ଶାରୀରିକ ସମ୍ପର୍କ ଯଦି ଗୋଟିଏ ସ୍ୱାମୀ ସ୍ତ୍ରୀ ମଧ୍ୟରେ ରହିନାହିଁ, ତାହେଲେ ସମ୍ପର୍କ ଖରାପ ହେବା ସହ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ, ଯାହା ଏବେ ଅନୁଭବଙ୍କ କ୍ଷେତ୍ରରେ ହୋଇଛି। ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ରହିନାହିଁ ଶାରୀରିକ ସମ୍ପର୍କ, ଯେଉଁଥିପାଇଁ ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି ବୋଲି କହିଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ। ବାହାଘର ମାନେ ହେଲା ଗୋଟେ ଶରୀର, ୱାନ୍ ସୋଲ୍ ଜଏଣ୍ଟ ହେବେ, ସେଟା କୁହନ୍ତି ବାହାଘର। ତାପରେ ଆପଣ ପରିବାରକୁ ଆସିବେ। ଗୋଟେ ସ୍ୱାମୀ ସ୍ତ୍ରୀ ମିଶିଲା ପରେ ପରିବାର ଆସିବ, ପରିବାର ପରେ ପିଲା ଛୁଆ। ଏଇଟା କୁହାଯାଏ। ଯେଉଁଠି ତାଙ୍କର ବର୍ଷା ଅନୁଭବ କ୍ଷେତ୍ରରେ ଏଇଟା ହେଇନି, ସ୍ୱାମୀ ସ୍ତ୍ରୀ ମିଶି ନାହାନ୍ତି, ସେ ସ୍ୱାମୀ ସ୍ତ୍ରୀ ଭଳିଆ ନୁହନ୍ତି। They are living like a brother and sister. ସେମାନେ ଭାଇ ଭଉଣୀ ଭଳିଆ ଚଳିଛନ୍ତି। ଆପଣ ସେଇ କ୍ଷେତ୍ରରେ କ'ଣ କହିବେ? It is ରିଲେସନଟାକୁ ଆପଣ ଟର୍ମ କରିଦିଅନ୍ତୁ, it's brother and sister relationship, not husband and wife. ପଟେ ଏନେଇ କୋର୍ଟରେ ସମସ୍ତ ପ୍ରକାର ପ୍ରମାଣ ପ୍ରଦାନ କରିଥିଲେ ଅନୁଭବ ମହାନ୍ତି। ଶାରୀରିକ ସମ୍ପର୍କ ଉଭୟ ମଧ୍ୟରେ ନାହିଁ ବୋଲି ମଧ୍ୟ ବର୍ଷା ମାନିଥିଲେ, ଯାହାଫଳରେ ଅନୁଭବ ଭାବିଥିଲେ କି ରାୟ ତାଙ୍କ ପକ୍ଷରେ ଆସିବ। ସେପଟେ ଏନେଇ କୋର୍ଟରେ ସମସ୍ତ ପ୍ରକାର ପ୍ରମାଣ ପ୍ରଦାନ କରିଥିଲେ ଅନୁଭବ ମହାନ୍ତି। ଶାରୀରିକ ସମ୍ପର୍କ ଉଭୟ ମଧ୍ୟରେ ନାହିଁ ବୋଲି ମଧ୍ୟ ବର୍ଷା ମାନିଥିଲେ, ଯାହାଫଳରେ ଅନୁଭବ ଭାବିଥିଲେ କି ରାୟ ତାଙ୍କ ପକ୍ଷରେ ଆସିବ। ହେଲେ ଛାଡ଼ପତ୍ର ପାଇଁ କୋର୍ଟ ଅନୁମତି ଦେଇନଥିଲେ। ଅନୁଭବଙ୍କ ଛାଡ଼ପତ୍ର ମାମଲାକୁ ଖାରଜ କରିଦେଇଥିଲେ। ବର୍ଷାଙ୍କର ମଧ୍ୟ ପୁଣି ଥରେ ସ୍ୱାମୀ ସ୍ତ୍ରୀ ହୋଇ ରହିବାର ପିଟିସନକୁ ଖାରଜ କରିଦେଇଥିଲେ ମାନ୍ୟବର କୋର୍ଟ, ଯାହା ଅନୁଭବ ମହାନ୍ତିଙ୍କୁ ଝଟକା ଲାଗିଛି। ମୋନାଲିସା ଆହୁରି ମଧ୍ୟ କହିଛନ୍ତି, ଅନୁଭବ ବର୍ଷାଙ୍କ ମଧ୍ୟରେ ରହିଛି ଭାଇ ଭଉଣୀ କାରଣ ସମ୍ପର୍କ। ସେମାନେ ବାହା ହୋଇ ମଧ୍ୟ ସୁଦ୍ଧା ତାଙ୍କ ଭିତରେ ଶାରୀରିକ ସମ୍ପର୍କ ହୋଇନାହିଁ। ମିଶି ନାହାନ୍ତି, ସେ ସ୍ୱାମୀ ସ୍ତ୍ରୀ ଭଳିଆ ନୁହନ୍ତି। They are living like a brother and sister. ସେମାନେ ଭାଇ ଭଉଣୀ ଭଳିଆ ଚଳିଛନ୍ତି। ଆପଣ ସେଇ କ୍ଷେତ୍ରରେ କ'ଣ କହିବେ? It is ରିଲେସନଟାକୁ ଆପଣ ଟର୍ମ କରିଦିଅନ୍ତୁ, it's brother and sister relationship, not husband and wife. ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।